କିଙ୍ଗ ବିରାଟ କୋହଲି ଧ୍ୱଂସ କରିଛନ୍ତି। ରେକର୍ଡ ଶତକ ବିଜୟ ଆଣିଦେଇଛି। କୋଚ୍ ଗୌତମ ଗମ୍ଭୀରଙ୍କ ଚିନ୍ତା କିପରି ବଢ଼ିଲା? ସର୍ବପ୍ରଥମେ ଏହି ଫଟୋଗୁଡ଼ିକୁ ଦେଖନ୍ତୁ ଏବଂ ଏହି ଫଟୋଗୁଡ଼ିକ ବିରାଟ କୋହଲିଙ୍କ ଆଉ ଏକ ଧମାକାଦାର ପାଳିର, ଆଉ ଏକ ତୁଫାନୀ ପାଳିର, ଯାହା ବିଜୟ ହଜାରେ ଟ୍ରଫିରେ ଆସିଛି। ହଁ, ବିରାଟ କୋହଲିଙ୍କ ବ୍ୟାଟ୍ ଯାହା ଅଷ୍ଟ୍ରେଲିଆରେ ହଲ୍ଲା କରିବା ଆରମ୍ଭ କରିଥିଲା, ତାହା ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭୟଙ୍କର ହୋଇଗଲା ଏବଂ ବର୍ତ୍ତମାନ ବିଜୟ ହଜାରେ ଟ୍ରଫିରେ ଆହୁରି ଧାରୁଆ ହୋଇଗଲା। ହଁ, ବିଜୟ ହଜାରେ ଟ୍ରଫିର ପ୍ରଥମ ମୁକାବିଲା ଏବଂ ବିରାଟ କୋହଲି ପ୍ରଥମ ମୁକାବିଲାରେ ହିଁ ଦୁନିଆକୁ ଆଉ ଥରେ ଦେଖାଇଦେଲେ, ପୁଣି ଥରେ କହିଦେଲେ ଯେ କାହିଁକି ସେ ଓଡିଆଇ କ୍ରିକେଟରେ ସବୁଠୁ ବଡ଼ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ରୋହିତ ଶର୍ମା ମଧ୍ୟ 100 ରନ୍ କରିଥିଲେ। ରୋହିତ ମୁମ୍ବାଇକୁ ବିଜୟ ଆଣିଦେଲେ। ଏହା ସହିତ ବିରାଟ କୋହଲିଙ୍କ ମଧ୍ୟ ହାହାକାରୀ ଶତକ ଆସିଲା ଏବଂ ଏହି ଶତକ ଦିଲ୍ଲୀ ପାଇଁ ଏକ ସଞ୍ଜୀବନୀ ନେଇ ଆସିଲା। ଯଦି ଆମେ ଦିଲ୍ଲୀ କ୍ରିକେଟ ବିଷୟରେ କଥା ହେବା, ତେବେ ଦିଲ୍ଲୀ କ୍ରିକେଟର ପ୍ରଦର୍ଶନ ରଣଜୀ କିମ୍ବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବହୁତ ଭଲ ନଥାଏ। କିନ୍ତୁ ବିରାଟ କୋହଲିଙ୍କ ଆସିବା ଏବଂ ଏହି ଧମାକାଦାର 100 ରନ୍ କରିବା ଦ୍ୱାରା ଦିଲ୍ଲୀରେ ହଇଚଇ ସୃଷ୍ଟି ହୋଇଗଲା ଏବଂ ଆନ୍ଧ୍ରପ୍ରଦେଶ ଭଳି ଏକ ମଜବୁତ ଦଳକୁ ହରାଇ ଦିଆଗଲା। ଆନ୍ଧ୍ରପ୍ରଦେଶ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 298 ରନ୍ କରିଥିଲା। ଏହା ଏକ ବହୁତ ବଡ଼ ସ୍କୋର ଥିଲା। ରିକି ଭୁଇ ଆନ୍ଧ୍ରପ୍ରଦେଶ ପକ୍ଷରୁ 122 ରନ୍ର ସର୍ବାଧିକ ପାଳି ଖେଳିଥିଲେ। କିନ୍ତୁ ଯେତେବେଳେ ଦିଲ୍ଲୀର ପାଳି ଆସିଲା, ଦିଲ୍ଲୀର ଆରମ୍ଭ ଭଲ ନଥିଲା। ଅର୍ପିତ ରାଣା ଖାତା ନ ଖୋଲି ପାଭିଲିୟନ ଫେରିଗଲେ। ସମସ୍ତେ ଅପେକ୍ଷା କରୁଥିଲେ ବିରାଟ କୋହଲିଙ୍କ ଆଗମନକୁ ଏବଂ ବିରାଟ ସେହି କାମଟା ହିଁ କଲେ। ପ୍ରିୟାଂଶ ଆର୍ଯ୍ୟ ବିରାଟଙ୍କୁ ସାଥ ଦେଲେ, ଯିଏ 44 ବଲ୍ରେ 84 ରନ୍ କରିଥିଲେ। ପରେ ସେ ଆଉଟ୍ ହେଲେ, କିନ୍ତୁ ବିରାଟ କୋହଲି ନିଜକୁ କିଙ୍ଗ ବୋଲି ପ୍ରମାଣ କରିଦେଲେ। ବିରାଟ କୋହଲି ଆନ୍ଧ୍ରପ୍ରଦେଶର ବୋଲରମାନଙ୍କ ଲାଇନ୍ ଏବଂ ଲେନ୍ଥକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲେ। 30 ଓଭରରେ ହିଁ ଦିଲ୍ଲୀ 250 ରନ୍ କରିଦେଲା। ପରେ ବାକି ରନ୍ କରିବା କୌଣସି ଚ୍ୟାଲେଞ୍ଜ ରହିଲା ନାହିଁ। ବିରାଟ କୋହଲି ଶତକ ପୂରଣ କଲେ। ଷ୍ଟ୍ରାଇକ୍ ରେଟ୍ 120ରୁ ଅଧିକ ଥିଲା। କଭର ଡ୍ରାଇଭ୍, କଟ୍, ପୁଲ୍, ହୁକ୍ ସମସ୍ତ ସଟ୍ ଏହି ପାଳିରେ ଦେଖିବାକୁ ମିଳିଲା। ଏକ ସମୟରେ ଏହି ଖବର ଥିଲା ଯେ ଅଷ୍ଟ୍ରେଲିଆ ଗସ୍ତ ବିରାଟ କୋହଲିଙ୍କ ଶେଷ ହୋଇପାରେ, କିନ୍ତୁ ସେ ତାହାକୁ ଭୁଲ ପ୍ରମାଣ କରିଦେଲେ। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଓଡିଆଇ ସିରିଜରେ ସେ ମ୍ୟାନ୍ ଅଫ୍ the series ହେଲେ। ବିଜୟ ହଜାରେ ଟ୍ରଫିକୁ ମ୍ୟାଣ୍ଡେଟୋରୀ କରାଯାଇଥିବାରୁ ବିରାଟ କୋହଲି ଘରୋଇ କ୍ରିକେଟ ଖେଳିବାକୁ ଆସିଲେ। ସେ ଜାଣନ୍ତି ଯେ ଗୌତମ ଗମ୍ଭୀରଙ୍କୁ ଯଦି ସୁଯୋଗ ମିଳେ, ସେ ବଡ଼ ଖେଳାଳିଙ୍କୁ ବି ହଟାଇ ପାରନ୍ତି। ସେଥିପାଇଁ ବିରାଟ ଏବଂ ରୋହିତ ନିଜ ସର୍ତ୍ତରେ ଅବସର ନେବାକୁ ଚାହୁଁଛନ୍ତି। ଏହି ପାଳି ପ୍ରମାଣ କରିଦେଲା ଯେ ବିରାଟ କୋହଲିଙ୍କ ମଧ୍ୟରେ ଏବେ ବି ବହୁତ କ୍ରିକେଟ ବାକି ଅଛି। ଓଡିଆଇ ଫର୍ମାଟ୍ରେ ବିରାଟଙ୍କଠାରୁ ବଡ଼ ବ୍ୟାଟ୍ସମ୍ୟାନ୍ ଏବେ ନାହାନ୍ତି। ଏହା କେବଳ ଏକ ଟ୍ରେଲର। ସମ୍ପୂର୍ଣ୍ଣ ଚିତ୍ର 2027 ବିଶ୍ୱକପ୍ରେ ଦେଖିବାକୁ ମିଳିପାରେ। ତେବେ କିଙ୍ଗ କୋହଲିଙ୍କ ଏହି ଧମାକାଦାର ପାଳି ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।